ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଯେଉଁ ଖବରଟା ଆମେ 2 ମାସ ଆଗରୁ ପ୍ରଚାର କରିଥିଲୁ, ଯାହାକି ଏହାଦ୍ୱାରା କିଛି ଜିଲ୍ଲାରେ ଏହି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିଥିଲେ, ସେଇ ରେସନ କାର୍ଡ଼ ଆପଣ କେଉଁଠୁ ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଆପଣଙ୍କର ଯେଉଁ ନୂଆ ରେସନ କାର୍ଡ଼ ରହିଛି, ସେଇ ନୂଆ ରେସନ କାର୍ଡ଼ ଆପଣ ପାଇବେ କେଉଁଠୁ, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ, ଜାଣିପାରିବେ ଏବଂ ଶିଖିପାରିବେ। ଓଡ଼ିଶାରେ ନୂଆ ସରକାର, ନୂଆ ନିୟମ ଗୁଡ଼ିକ ସବୁବେଳେ ଅପଡ଼େଟ୍ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ କରାଉଛି। ଯାହା ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସୁଛି, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଆଗ କେମିତି ପହଞ୍ଚିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟାରତ। ନୂଆ ସରକାରଙ୍କର ନୂଆ ନିୟମ ଗୁଡ଼ିକ ରହିଛି। ଦେଖନ୍ତୁ, କୋଭିଡ଼ ସମୟରେ ସେଇ ଟାଇମ୍ରେ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ଟି ଆସିଥିଲା ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ ବନେଇବା ପାଇଁ ବହୁତ ଲୋକ ରାତି 12ଟା ପର୍ଯ୍ୟନ୍ତ CSC ସେଣ୍ଟରକୁ ଦୌଡ଼ୁଥିଲେ। ତ ସେଇ ଟାଇମ୍ରେ ସେମାନେ ସମସ୍ତେ ଇ ଶ୍ରମ କାର୍ଡ଼ଟିକୁ ବନେଇଥିଲେ। ଆପଣ ସେଇ ଇ ଶ୍ରମ କାର୍ଡ଼ଟିକୁ ରଖିଛନ୍ତି, କିନ୍ତୁ ଆପଣ ଭାବୁଥିଲେ କି ଯେ ଇ ଶ୍ରମ କାର୍ଡ଼ରେ କିଛି ବେନିଫିଟ୍ ମିଳିବନି। କିନ୍ତୁ ଆଜିକା ଡେଟ୍ରେ ଇ ଶ୍ରମ କାର୍ଡ଼ରେ ଗୁଡ଼ାଏ ଫାଇଦା ମିଳିବାକୁ ଯାଉଛି, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହୋଇଛି। ତ କେମିତି ଫାଇଦା ଆପଣଙ୍କୁ ମିଳିବାକୁ ଯାଉଛି? ତ ଦେଖନ୍ତୁ, ଯେଉଁମାନଙ୍କର ରେସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ, ଯାହାକି ସେମାନଙ୍କୁ ଗୋଟେ ନୂଆ ରାସନ କାର୍ଡ଼ ଦେଉଛନ୍ତି। ତ କେମିତି ହିସାବରେ ସେଇ ନୂଆ ରେସନ କାର୍ଡ଼ଟି ଆପଣ ପାଇବେ? ସେଇ ଲିଷ୍ଟ ମଧ୍ୟରୁ ହିତାଧିକାରୀଙ୍କ ନାମ ଆସିସାରିଛି। ଆପଣ ଭାବୁଥିବେ ଏ ମିଛ କଥାଟା ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରୁଛି। ନା, ସେଇଟା ନୁହଁ, ପୁରା 100% ସତ କଥା। ଯାହା ବି ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଦେଖନ୍ତୁ, ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଏହି ପ୍ରକ୍ରିୟାଟି ଆରମ୍ଭ ହେଇଛି। ତ ପ୍ରଥମେ ଆପଣଙ୍କର ଆରମ୍ଭ ହେଇଛି, ଜଗତସିଂହପୁରରେ ଆରମ୍ଭ ହେଇଛି। ତ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ଟି ଅଛି, ସେମାନଙ୍କୁ ନୂଆ କରି ରେସନ କାର୍ଡ଼ଟି ଦିଆଯାଉଛି। ଏହି ପ୍ରକ୍ରିୟାଟି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଇଛି। ତାପରେ ବି ଆପଣଙ୍କର ଅନୁଗୋଳରେ ବି ଚାଲିଛି ଏହି ପ୍ରକ୍ରିୟା, ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା। ତାପରେ ରହିଲା ଆପଣଙ୍କର କୋରାପୁଟ। ଏତିକି ଜିଲ୍ଲାରେ ବର୍ତ୍ତମାନ ଏହି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସେମାନଙ୍କର ଡିଲର ମାନେ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଗୋଟେ ଗୋଟେ ରେସନ କାର୍ଡ଼ ପ୍ରଦାନ କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ଆମ ପାଖରେ ତ ଇ ଶ୍ରମ କାର୍ଡ଼ ଅଛି, ତ ଆମକୁ ବି ଗୋଟେ ଗୋଟେ ରାସନ କାର୍ଡ଼ ମିଳିବ? ଆଜ୍ଞା ହଁ, ଆପଣଙ୍କୁ ବି ରାସନ କାର୍ଡ଼ ମିଳିବ। ତାର ବି କ୍ରାଇଟେରିଆ ଅଛି, ତାକୁ ବି ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ step by step ration card ମିଳିବ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ। ଯେମିତି ଆପଣଙ୍କର ସୁଭଦ୍ରା ଯୋଜନା ଅଛି, ସୁଭଦ୍ରା ଯୋଜନାରେ ଯେଉଁଟାକି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁଛି 5000 ଟଙ୍କା ଲେଖାଏଁ, ତ ସେଇଭଳି ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ବି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ସେମାନଙ୍କୁ ବି ରାସନ କାର୍ଡ଼ ପ୍ରଦାନ କରାଯିବ। ପ୍ରଥମେ କେଉଁମାନେ ପାଇବେ? 2021 ମସିହାରେ ଯେଉଁମାନେ ଇ ଶ୍ରମ କାର୍ଡ଼ କରିଥିଲେ, ସେମାନଙ୍କୁ ଗୋଟେ ଗୋଟେ ରାସନ କାର୍ଡ଼ ବର୍ତ୍ତମାନ ଦିଆଯାଉଛି। ମନେ ରଖନ୍ତୁ, ଯେଉଁମାନଙ୍କର ଟୋଟାଲ ରାସନ କାର୍ଡ଼ ନାହିଁ, ତ ସେଇମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ପ୍ରଦାନ କରାଯାଉଛି। ଏହି ରାସନ କାର୍ଡ଼ ଗୁଡ଼ିକ ଆପଣ ଫ୍ରିରେ ପାଇବେ, ଯାହା ସରକାରଙ୍କ ତରଫରୁ ଜାରି ହୋଇଛି। ତ ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଏଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଯେଉଁଟାକି ବହୁତ ବଡ଼ ଖୁସି ଖବର ରହିଛି। ସେମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା। ବର୍ତ୍ତମାନ ସେଇ ପ୍ରକ୍ରିୟାରେ, ବର୍ତ୍ତମାନ ପ୍ରଥମ ପ୍ରକ୍ରିୟାରେ ଯେଉଁମାନେ ରେସନ କାର୍ଡ଼ ନାହିଁ, ସେଇ କାର୍ଡ଼ଧାରୀମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ପ୍ରଦାନ କରାଯାଉଛି। ଆପଣ ରାସନ କାର୍ଡ଼ ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ନିକଟସ୍ଥ ଡିଲରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ଏହି ଲିଷ୍ଟ ଗୁଡ଼ିକ ବର୍ତ୍ତମାନ ତ ଆପଣ ଅନଲାଇନରେ ଦେଖିପାରିବେନି। ଡିଲର ପାଖକୁ ଯିବେ ଆଉ ଲିଷ୍ଟ ଗୁଡ଼ିକ ସେଠୁ ଚେକ୍ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଥିବ, ଯେଉଁମାନେ ନୂଆ ଆବେଦନ କରିଛନ୍ତି ରେସନ କାର୍ଡ଼ ପାଇଁ, ତ ତାର ଡେଟ୍ କେବେ ରହିଛି, ସେମାନଙ୍କୁ କେବେ ମିଳିବ? ତ ବର୍ତ୍ତମାନ ସରକାର କନଫର୍ମ କରିପାରୁନାହାନ୍ତି କି ଏମିତି କହୁଛନ୍ତି କି 10 ଦିନ କି 15 ଦିନ ଭିତରେ ଆପଣଙ୍କର ନୂଆ ରାସନ କାର୍ଡ଼ଟି ମିଳିଯିବ। ତ ସେମିତି କନଫର୍ମ ଡେଟ୍ ସେମିତି କିଛି ଆସିନାହିଁ। ସରକାର ସବୁବେଳେ ମିଡ଼ିଆ ସାମ୍ନାରେ ଆସିକି କହୁଛନ୍ତି। ତ ବର୍ତ୍ତମାନ କ'ଣ ରହିଛି, ଯେଉଁ ସର୍ଭେ ଚାଲିଛି ନା, ଯେଉଁମାନଙ୍କର ଭୂତ ରେସନ କାର୍ଡ଼ ରହିଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହାକି ରେସନ କାର୍ଡ଼ରେ ସେମାନେ ସରକାରଙ୍କ ତରଫରୁ ବେନିଫିଟ୍ ପାଉଛନ୍ତି, ତ ସେମାନଙ୍କୁ ଆଗ କାଟିବେ। ତ ସେମାନଙ୍କର ନାମ କଟିଗଲା ପରେ ଯେଉଁମାନେ 16 ଲକ୍ଷ ବର୍ତ୍ତମାନ ଆବେଦନ କରିଛନ୍ତି ରେସନ କାର୍ଡ଼ରେ, ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ, ଯାହାକି ମିଡ଼ିଆ ସାମ୍ନାରେ ସରକାର ଆସି କହୁଛନ୍ତି। ଯେଉଁମାନେ ଇ ଶ୍ରମ କାର୍ଡ଼ ବନେଇଥିଲେ, ସେମାନଙ୍କର ଲିଷ୍ଟ ଗୋଟେ ଗୋଟେ ବର୍ତ୍ତମାନ ସରକାରଙ୍କ ପାଖକୁ ଯାଉଛି। ଆପଣ ଭାବୁଥିବେ, ଆମେ ତ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିଦେଇଛୁ, କିନ୍ତୁ ଆମର ବି ଆସିବ। କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କୁ ଦିଆଯାଉଛି ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି। ତ ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଆସିସାରିଛି। ତ ଆପଣ ତ ଅନଲାଇନ୍ ଚେକ୍ କରିପାରିବେନି, ଆପଣ ଅଫଲାଇନ୍ ଡିଲର ପାଖକୁ ଯାଇକି ଆପଣ ସେ ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ। ଏଇ କାର୍ଡ଼ଟିକୁ ଆପଣ ଡିଲର ବି ଆପଣଙ୍କୁ ଦେବ, ଯାହାକି ଆପଣଙ୍କର ବିନା ମୂଲ୍ୟରେ ଆପଣ ଏଇ କାର୍ଡ଼ଟିକୁ ପାଇବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ରେସନ କାର୍ଡ଼ ପାଇଁ, ତ ଆପଣ କ'ଣ କରିବେ ନା ଗୁଗଲ କ୍ରୋମ୍ରେ ଆପଣ ଲେଖିବେ। କ'ଣ ଲେଖିବେ ନା ଫୁଡ଼ ଓଡ଼ିଶା। ଯେତେବେଳେ ଆପଣ ଫୁଡ଼ ଓଡ଼ିଶା ଲେଖି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଅଫିସିଆଲି ପେଜ୍ଟି ଶୋ କରାଇବ। ତ ଏଇଠି ଗୋଟେ ଅପସନ୍ ଆପଣ ଦେଖିବାକୁ ପାଉଥିବେ, ଅନଲାଇନ୍ ସର୍ଭିସ୍। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରାଇବ, ଯେଉଁଟାକି ଆପଣଙ୍କର SFSS ଏଇ ଅପସନ୍ ମାଧ୍ୟମରେ ଆପଣଙ୍କର ଆବେଦନ ପ୍ରକ୍ରିୟାଟି ସମ୍ପାଦନ କରୁଥିଲେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ତ ଏଇଠି ଗୋଟେ ଅପସନ୍ ରହିଛି ଡାଉନ୍ ରେସନ କାର୍ଡ଼। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଜାଣିପାରିବେ ଯେଉଁ ରାସନ କାର୍ଡ଼ ଆବେଦନ କରିଛନ୍ତି, ତାର ଆବେଦନ ସ୍ଥିତି କ'ଣ ରହିଛି, ସମ୍ପୂର୍ଣ୍ଣ ଆପଣ ଚେକ୍ କରିପାରିବେ ୟାରି ମାଧ୍ୟମରେ। ଯଦି ଆପଣ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରହିଛି, ଆପଣ ଏଇ ଅପସନ୍ରେ ଯଦି କ୍ଲିକ୍ କରି ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର RC number, ଆପଣ ଏଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୁଁ ଆପଣଙ୍କୁ କରିକି ପ୍ରାକ୍ଟିକାଲି ଦେଖାଇ ଦେଉଛି। ତ ଆମେ ଜଣଙ୍କର ଆବେଦନ କରିଥିଲୁ, ତ ତାଙ୍କ ମୋବାଇଲ ନମ୍ବରଟି ମୁଁ ଏଠାରେ RC number ପାଖରେ ଏଣ୍ଟ୍ରି କରିଦେଲି। ତାପରେ କ'ଣ କରିବେ ନା ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରସିପ୍ଟ, ସେଇ ରିସିପ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ RC mobile number ପାଖରେ ଆପଣ RC ଯେଉଁ ନମ୍ବର ରହିଛି, ଆପଣ ସେଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। OTP ଗଲା ପରେ ଆପଣ ସେଇ OTPଟିକୁ ଫିଲ୍ଅପ୍ କଲା ପରେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରସିପ୍ଟଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଯେହେତୁ ବର୍ତ୍ତମାନ ସର୍ଭର ଡାଉନ୍ ଅଛି, ସେଇ ପ୍ରକ୍ରିୟାଟି ଆମେ ସମ୍ପାଦନ କରିପାରୁନାହୁଁ। ତ ଆପଣ ମର୍ଣ୍ଣିଂ ଟାଇମ୍ରେ କିମ୍ବା ଆପଣ ରାତ୍ରି 10ଟା ବେଳେ ବି ଆପଣ ଏଇ ପ୍ରକ୍ରିୟାଟିକୁ କରିପାରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜଗତସିଂହପୁରରେ ଲିଷ୍ଟ ଗୁଡ଼ିକ ଆସିସାରିଛି ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ, ଯେଉଁଟାକି ରାସନ କାର୍ଡ଼ ପ୍ରଦାନ କରାଯାଉଛି କି ନାହିଁ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କରିବେ। ଯଦି ଜଗତସିଂହପୁର ଆପଣ ଦେଖୁଛନ୍ତି, ତ ସେଇ ଅନୁସାରେ ଲୋକମାନେ ବି ଜାଣିପାରିବେ ଯେ ବର୍ତ୍ତମାନ ଜଗତସିଂହପୁରରୁ ବର୍ତ୍ତମାନ ରେସନ କାର୍ଡ଼ ବର୍ତ୍ତମାନ ପ୍ରଦାନ କରାଯାଉଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆପଣ ଯାହା ବି କମେଣ୍ଟସ୍ କରୁଛନ୍ତି, ସେ କମେଣ୍ଟସ୍ ଗୁଡ଼ିକ ମୁଁ ପଢ଼ୁଛି। ସେଇ କମେଣ୍ଟସ୍ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରୁଛି। ଯଦି ମୁଁ ଆପଣଙ୍କ କମେଣ୍ଟସରେ ରିପ୍ଲାଏ ଦେଇପାରୁନାହିଁ, ମୋତେ କ୍ଷମା କରିବେ। ତ ସେଇ କମେଣ୍ଟକୁ ନେଇ ମୁଁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିବି। ସେଇ ସମସ୍ୟା ଦିଗରେ ଭିଡ଼ିଓ ଗୁଡ଼ିକ ବନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ସରକାରଙ୍କର ନୂଆ ଏକ ଅପଡେଟ୍କୁ ନେଇ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।